ଆଜି ବାବା ଘରକୁ ଆଣିଥିଲେ ବହୁତ ସାରା କଞ୍ଚା ଆମ୍ବ। ଆଉ ଏଇ ଆମ୍ବ ଗୁଡାକ ଦେଖି ମୋ ମାମାର ଖୁସି କହିଲେ ନ ସରେ। ଏମିତିରେ ତ ତାକୁ ଆମ୍ବ ଖାଇବା ବହୁତ ପସନ୍ଦ। ଆଉ ଏତେ ଗୁଡା ଆମ୍ବ ଦେଖି ତା ମନ ତ ପୁରା ଖୁସି ହେଇଯାଇଥିଲା। ଏତେ ଖୁସି ହେଇଯାଇଥିଲା ଯେ ସବୁ କାମ ଦାମ ଛାଡିକି ସେ ଆମ୍ବ ପଛରେ ଲାଗିଗଲା। ଆମ୍ବର ଚୋପାକୁ ପ୍ରଥମେ ଭଲ ଭାବରେ ଛଡେଇ ଦେଲା, ତାପରେ ଆମ୍ବକୁ କାଟିବାରେ ଲାଗିଗଲା। ପ୍ରଥମେ ତାକୁ ଦି ଫାଳ କରି କାଟିଲା, ଆଉ ତା ଦେହରୁ ମଝିରୁ କୋଇଲିକୁ ବାହାର କରି ତାକୁ ପୁଣି 4 ଫାଳ କରି କାଟି ନେଲା। ତାପରେ ଆମ୍ବ ସବୁକୁ କାଟି ଗୋଟେ ଜାଗାରେ ରଖିଦେଲା, ଆଉ ତାକୁ ପାଣିରେ ଭଲ ଭାବରେ ଧୋଇଦେଲା। ଆମ୍ବ ଗୁଡାକ ସବୁ ଧୋଇ ସାରିଲା ପରେ ତା ଦେହରୁ ପାଣିକୁ ବି ନିଗାଡି ଦେଲା, ଆଉ ସେଥିରେ ପକେଇଦେଲା କିଛି ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେଲା। ତାପରେ ନେଇ ଆସିଲା ଗୋଟେ ପାଲ, ଆଉ ଲୁଣ ହଳଦୀ ଗୋଳେଇକି ରଖିଥିବା ଆମ୍ବ ଗୁଡାକୁ ସବୁ ସାଇଜ କରିକି ସେ ପାଲ ଉପରେ ରଖିଦେଲା, ଆଉ ତାକୁ ନେଇ ଖରାରେ ଶୁଖେଇଦେଲା। ତାକୁ ଓଲଟ ପାଲଟ କରି କରି ଦି ପଟୁ ଭଲ ଭାବରେ ଶୁଖିବା ଯାଏ 8 ରୁ 10 ଦିନ ଯାଏ ଖରାରେ ଶୁଖେଇଦେଲା। ଆଉ ଘରେ ରେଡି କରିଦେଲା ଆମ୍ବୁଲ ଗୁଡାକ ରେଡି ହେଇଗଲା ପରେ ତାକୁ ନେଇ ଗୋଟେ ମାଟି ହାଣ୍ଡିରେ ରଖିଦେଲା। ମାଟି ହାଣ୍ଡିରେ ରଖିଲେ ଆମ୍ବୁଲଟା ବହୁତ ଦିନ ଯାଏ ଭଲ ରୁହେ। ଆପଣମାନଙ୍କ ଘରେ ଆମ୍ବୁଲ ହେଇଛି ନା ନାଇଁ କମେଣ୍ଟ କରିକି ଜଣେଇବେ। ଆଉ ଭିଡିଓଟା ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।